କିଛି ନାହିଁ ଗଲା ସେ ଥିଲେ ବି ଆମକୁ ଦେବେନି ଆମେ ଅଧିକା ରେଟ୍ ଦେଉଛୁ ନା ଯେଉଁଟା ଆମେ ପଳେଇଲୁ ମୋ ବସ୍ରେ ବରମୁଣ୍ଡା ଆଉ ଟ୍ରେନ୍ ଥିଲା 10ଟା 15ରେ ସିଏ ଟ୍ରେନ୍ରେ ଯାଇ ଆସି ଗଲେ ସେଟା ବସ୍ରେ ପଳେଇ ଆଉ ହଁ ସେ ବଲାଙ୍ଗୀର 10ଟା 15 ସିଏ କ'ଣ ଲେଖୁଛି 10ଟା 40 ସେଠି ପହଞ୍ଚିବ ଆଉ ଦିଲ୍ଲୀରେ ହଁ ମୁଁ ଦେଖୁଥିଲି ଟ୍ରେନ୍ 10ଟା ତପସିଂହରୁ ଯାଉଛି ଝାରସୁଗୁଡ଼ା ତପସିଂହରୁ 9ଟା 15 ନା 9ଟା 20ରେ ଅଛି ହଁ ପଳେଇ ତ ଆଇଲୁ ଖାଇବ ଏମିତି ବସିବ ଏମିତି ବସିବ ସମ୍ବଲପୁର ଷ୍ଟେସନ ଏଇଟା